ଦେଖନ୍ତୁ ଆଜିକାଲି ଯୁବ ସମାଜ ତମାଖୁ ଅତି ମାତ୍ରାରେ ମାନେ ସେବନ କରୁଛନ୍ତି, ଯଦ୍ୱାରା କି ବହୁ ପ୍ରକାର କର୍କଟ ରୋଗରେ ସେମାନେ ପୀଡ଼ିତ ହେଉଛନ୍ତି। ଗତକାଲି ଦେବାନନ୍ଦ ଭାଇନାର ମୋର ମିଶିକି ଗୋଟେ ଅଭିନବ ଚିନ୍ତା କଲୁ ଯେ ଆମେ ଏହି କାର୍ଯ୍ୟକ୍ରମରେ ସଚେତନତା କରିବୁ ଯେ ଯୁବ ସଙ୍ଗୋଷ୍ଠୀ ତମାଖୁ ବର୍ଜନ କରନ୍ତୁ। ଯୁବପିଢ଼ିକୁ ଆମେ ଅନୁରୋଧ କରିବୁ ଯେ ଆଜିଠୁ ଆପଣମାନେ ତମାଖୁ ବର୍ଜନ କରନ୍ତୁ ଆଉ ନିଜ ଜୀବନକୁ ବଞ୍ଚାନ୍ତୁ। କାରଣ ଆଜ୍ଞା, ମୁଁ ଜଣେ ମୁଖ କର୍କଟ କ୍ୟାନ୍ସର ରୋଗୀ, ଗତ 8 ବର୍ଷ ଧରି ଯେଉଁ ପୀଡ଼ିତରେ ଅନୁଭବ କରୁଛି ତାହା ଆଜି ଲୋକ ସମାଜକୁ ଆସିଛି, ଆଗରେ ଠିଆ ହେଉଛି। ତମାଖୁ ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ, ନହେଲେ କର୍କଟ ସୁନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବା। ସେଥିପାଇଁ ଆଜି ଏହି ଯାତ୍ରା ବେଳେ ଠିଆ ହୋଇ ଲୋକମାନଙ୍କୁ ନିବେଦନ କରୁଛି ଯେ ତମାଖୁ ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ। ମୁଁ ତମାଖୁ ତ ଖାଉଥିଲି, 2016ରେ ମୋର କର୍କଟ ରୋଗ ଡିଟେକ୍ଟ ହେଲା, ତାପରେ ମୁଁ 28 ଲକ୍ଷ ଖର୍ଚ୍ଚ କରି ଆଜି ବଞ୍ଚିଛି। ତେଣୁ ମୁଁ ଯେଉଁ କଷ୍ଟ ଅନୁଭବ କରିଛି 8 ବର୍ଷ ଭିତରେ, ଅନ୍ୟମାନେ କଷ୍ଟ ନ ଭୋଗନ୍ତୁ, ସେଥିପାଇଁ ଲୋକମାନଙ୍କୁ ପାଦ ଧରି ଅନୁରୋଧ କରୁଛି ଯିଏ ଖାଉଛନ୍ତି ଯଥାଶୀଘ୍ର ଛାଡ଼ନ୍ତୁ, ନହେଲେ ନିଶ୍ଚୟ ମୃତ୍ୟୁ ହେବ, ଏହା ସୁନିଶ୍ଚିତ। ଦିନକୁ 20ରୁ 25 ତମାଖୁ ଖାଉଥିଲି, ହରଡ଼ା ଖଣ୍ଡି ଶିବା ଏସବୁ ପ୍ରକାର ଖାଉଥିଲି, କିନ୍ତୁ 10 ବର୍ଷ ହେଲା ତମାଖୁ ଆଇନ ବାଟରେ ଆଇନ ଅଛି, ପୀଡ଼ିତ ରହିଛି, ମାତ୍ର ଖୋଲମ ଖୋଲା ଏଇ ତମାଖୁ ବିକ୍ରି ହେଉଛି। ତେଣୁ ଯୁବପିଢ଼ି ତାହାର ଶିକାର ହୋଇ ଆପଣ କର୍କଟ ପୀଡ଼ିତ ହେଉଛନ୍ତି। ପ୍ରତିବର୍ଷ ଲକ୍ଷ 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 ଯୁବକ ଆକ୍ରାନ୍ତ ହେବେ। ତେଣୁ ମୋର ଅନୁରୋଧ ଏହି ସରକାରଙ୍କୁ, ଜନସାଧାରଣଙ୍କୁ, ଯଥାଶୀଘ୍ର ଏହାର ଆପଣଙ୍କ ବନ୍ଦ ନ କଲେ ଆପଣଙ୍କ ଉପକରଣ ହେବେ, କିନ୍ତୁ ମୃତ୍ୟୁ ନିଶ୍ଚିତ ହେବ।